ଏଇଠି ଭାଇନା ବୁଝିଲଟି ଆଜି ରବିବାର ଏ ପରିବାର ଧରିକି ଟିକେ ବୁଲାବୁଲି କରିକି ଆସିଛୁ ମା ପ୍ରକୃତି ପାଖକୁ। ଦେଖିଲା ବେଳକୁ ଗୋଟେ ବଢ଼ିଆ ଲିମ୍ବ ଗଛ ଅଛି। ଜାଣିଛନ୍ତି ଗୋଟେ ଆମର ଢଗ ଅଛି ମାନେ କଥା ଅଛି ରୁଚୁ ନ ରୁଚୁ ଖା ପିତା, ଆରେ ବୁଝୁ ନ ବୁଝୁ ପଢ଼ ଗୀତା। ଏଇ ଦେଖିଲେ ଏଇ ଯେଉଁ ଦେଖ ୟାକୁ ତ ମୁଁ ଲଗେଇ ନଥିଲି କି ମୋ ବାପା ବି ଲଗେଇ ନଥିଲା। ଏଥିରୁ ଯେତେବେଳେ ମୁଁ ବର୍ତ୍ତମାନ ଲିମ୍ବ ନେବି ଏଇ ଯେଉଁ କଢ଼ ଆଉ ଗୋଟେ ଆଗେ ଧନ୍ୟବାଦ ଜଣେଇବି ଏ ଗଛକୁ, ବୁଝିଲେ। ଗୋଟେ ପ୍ରଣାମ କଲି ଆଉ ଧନ୍ୟବାଦ ଦେଲି ମା ପ୍ରକୃତିକି ବି। ମା ପ୍ରକୃତିକି ଧନ୍ୟବାଦ ଦେଲି, ଯାହା ହଉ ଏତେ ବଢ଼ିଆ ସୁନ୍ଦର ଗଛଟିଏ କରିଛି ଯାହା ଯୋଗୁଁ ଆମେମାନେ ଆଜି ଉପକୃତ ହେଉଛନ୍ତି। କେତେ ବଢ଼ିଆ ଦେଖିଲ, କେତେ କଅଁଳିଆ କଅଁଳିଆ ପତ୍ର ହେଇଛି। ଇଏ ଯିବ ଏ ଭଜା ହବ ଆଉ ଏଇ ଯେଉଁ ଖରା ଦିନରେ ପଖାଳ ସାଙ୍ଗରେ ଆମ ଧର୍ମପତ୍ନୀ କି କହିବା ସେ ଗୋଟେ ବଢ଼ିଆ ବରା ବନାଏ। ଆପଣମାନେ ବି ଖାଇଥିବେ ମୋ ଆଜ୍ଞା, ଗୋଟେ ଆମର ପିତା ବରା ହୁଏ ଆଜ୍ଞା। କୁର୍ମୀ ବି ମରିବେ ଆଉ ବଢ଼ିଆ ବି ହବ, ରକ୍ତ ସଫା ହବ। ରହିଲି, ପୁଣି କଥା ହବା। ଜୟ ଜଗନ୍ନାଥ।